हाय फ्रेंड्स, गुड मॉर्निंग, समस्त नमस्कार। आशा करछि आपण मन सब भल रहथिबे। मु भी बहुत भल रहछि। आ मु रेडी हो जाइछि सकाळ काम जा सारिकी, हस्बैंड को टिफिन देकि पूजा सारिकी एबे जाउथले खाइबा पई। भौणी टिके फोन कला, झियर किछि दरकार अछि, माँ बापर डॉक्यूमेंट्स तो घर को नहीं देवार अछि, तो मु जाउछि खाइनि। हस्बैंड गलि तौल को ताला फाला पकई जाउछि, तो झियर एमती डॉक्यूमेंट दरकार पड़ला, तो मु जाउछि खाइनि भी किछि। ସେଇଠି ଗଲେ ଖାଇବି ପଖାଳ। ପଖାଳ ଘରେ ତ ଏବେ ଟିକେ ଶାଗ ମାନେ ତାଜା ତାଜା ହେଇଯାଇଛି। କିଛି ଘର ପଖାଳଟା ଟିକେ ଟେଷ୍ଟ ଲାଗେ, ଏଇଠି ପାଣିଟା ଟିକେ ଭଲ ଲାଗୁନି, ସେଠି ପଖାଳଟା ଟିକେ ଏତେ ଭଲ ଲାଗୁନି। ତ ଚାଲନ୍ତୁ ଯିବା ସେଇଠି ଦେଖା। ଭାବୁଛି ପୁଅ ତ ସ୍କୁଲ ଯାଇଛି, ପୁଅ ସ୍କୁଲ ଆସିବା ପୂର୍ବରୁ ପଳେଇ ଆସିଥିବ। ଆମ ପୁଅ ସ୍କୁଲରୁ ଆଇସାରିଲେଣି ରେ, ସ୍କୁଲ ଯାଇଥିଲୁ, କ'ଣ ପାଠ ପଢ଼ିଲୁ ଆଜି କହିଦେ ଟିକେ। କହ କ'ଣ ପଢା ହେଲା ସ୍କୁଲରେ କହ, ଆଉ କ'ଣ ପ୍ରାର୍ଥନା କହୁଛନ୍ତି କହିଲୁ? ଏଇଟା କ'ଣ ତୋ ନାଁ ଦେଖିଲୁ କ'ଣ ଲେଖା ହେଇଛି? ତୋ ନାଁ କ'ଣ କହିଦେଲୁ ଟିକେ? ମୟୂରେଶ। ଖାଇନି ଯେମିତି ଇଏ କିଏ କହିଲୁ, କିଏ କହିଦେଲୁ, କିଏ କିଏ କହ କିଏ କ'ଣ କରୁଛୁ ଯେ? କ'ଣ ଯେ ସବୁ ନେଇଯିବୁ ନା କ'ଣ? ଛୋଟ ଛୋଟ କୋଡ଼ ଠିକ୍ ତ ଅଛି, ବଢ଼ିଆ ଟିକେ ପାଚିଲା ଟାଇପ୍ର ଆଣେ। ଗୋଟେ ଆଗ ଖାଇସାରେ ତାପରେ ନେବୁ, ଆଉ କ'ଣ ନେବୁ? ସବୁ ନେଇଯିବୁ? ଏଇଟା ଏଇଟା ଦେଖେ, ୟେଲୋ କଲର୍ଟା ଦେଖେ, ୟେଲୋ ୟେଲୋ ଦେଖାହଉଛି ଏଇଟା। ଏଇଟା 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 ପିତା ଲାଗିବ, ସେଇଟା ଖରାପ ହେଇଯାଇଛି। ଓହୋ, ବୁଝେ ପାତା ଏଇଟା ଏଇଟା ଘର ପିତା ଖରାପ ହେଇଯାଇଛି। ତୁ କୁଆଡ଼େ ଦେଖାଉଛୁ? ଏ ଦୁଇଟା ଖାଇବି, ତାପରେ ଟେଷ୍ଟ ଲାଗିଲେ ନେଇକି ଯିବି। ତ ଦେଖନ୍ତୁ ଆମ ବାଡ଼ିରେ କେତେ କାନ୍ଧିଆ ହେଇଛି ଗଛରେ, ମାନେ ଏଇ ଗଛରେ ବଡ଼ ବଡ଼ ହଉଥିଲା, କେ ଜାଣି କେମିତି ଛୋଟ ଛୋଟ ଏତେ ଛୋଟ ଛୋଟ ହେଉଛି। ହଁ, ଆଉ ଗୋଟେ ଗଛରେ ହଉଥିଲା, ଏଇ କାନ୍ଧିଆ ମୁଁ ଜାଣିନି ଏତେ ମିଠା ନା ନାହିଁ। ମୋ ଝିଅ ତ ତାକୁ ସ୍କୁଲକୁ ନେଇକିନା ଖାଉଥିବ, ଆଉ କ'ଣ କି କେତେ ତଳେ ତଳେ ଉଡ଼ି ହେଇକି ରହିଛି କାନ୍ଧିଆ, ପୁରା ଗଛଟା ପୁରା ଭର୍ତ୍ତି ହେଇଯାଇଛି। ଇସ୍ ପିଜୁଳି ଗଛରେ ବି ପିଜୁଳି ହଲୋ ହଲୋ ପାଚିଛି, ଆଣେ ଆଣେ, ମାନେ ଟିକେ ପାକିଳିଆ ହେଇଛି, ଖାଇବା ଲାଇକ୍ ହେଇଯାଇଛି। ଏଇଟା ଆଗ ଆଣେ, ସେଇଟା କଷିଟା, ଏଇ ଦୁଇଟା ଭଲ ହେଇଛି, ତୋର ଗୋଟେ ମୋର ଗୋଟେ ଆଣମ। ହଁ ଆଣ, ଚଢ଼ିକି ଆଣ, ଯଦି ଭାଙ୍ଗିଲା ପଡ଼ିଲୁ ତାହେଲେ ମୁଁ ଦାଇ ନାହିଁ ହେଲା, ମୁଁ କହିବି ସେ ନିଜେ ଚଢ଼ିଲା, ସେ ନିଜେ ଆଣିଲା। ଦେଖି ଛୋଟଟା ମୁଁ କହିଛି ଦେଲା, ଏଗୁଡ଼ା କ'ଣ ସବୁ ଲଗା ହେଇଛି, କ'ଣ ଧନିଆ ନା ଶାଗ? ଶାଗ ମା କହୁଥିଲା ବୋଧେ, ଏଇଟା ବି ଶାଗ, ନାଲି ନାଲି ଜଣା ପଡ଼ୁଛି, ଏଇଠି ଶାଗ ହେଇକି ଆଉ ଥରେ ଶାଗ ଲଗା ହେଇଛି ବୋଧେ। ପପେୟା ପପେୟା ଧନିଆ, ହୁଁ ଦେଖାହଉଛି, କିନ୍ତୁ ଶାଗ ଗୋଟେ ବୁଣା ହେଇଥିଲା ଧନିଆ। ପତ୍ର ଛିଣ୍ଡେଇ ନା, ନା ଏଇଟା କଟା ଧନିଆ ନା ଘିଚା ଧନିଆ? ମୁଁ ଜାଣିନି ଭାଇ, ଟେଷ୍ଟି ଲାଗିବ ଧନିଆ। କେତେ ନେବି ଲୋ? ମାନେ ମୁଁ ଆଗରୁ ଏତିକି ଭାତ ଖାଇବି, ମୋତେ ଏତେ ଭାତ ଦେଇଦେଇଛ ନା କ'ଣ? ମୁଁ ଏବେ ପୁରା କମ୍ ଖାଉଛି ହେଲା, କାନ୍ଧିଆ କାନ୍ଧିଆ ଦେ, ଆଳୁଟା ପାଗ କରିବା ଦେ, ଲଙ୍କା କାହିଁ ଆଣିଲେ ଯେ? ତ
ଆମ ପଖାଳ କଂସାରେ ଟିକେ ଦେଖ ସମସ୍ତଙ୍କର କ'ଣ ମୁଁ ଲୁଚେଇ ଦେଉଥିଲ ଟାଇମ୍ ହେଲାନି 12 ବେଳେ ପଖାଳ ଖାଇବ ମଣିଷ କେତେଟା ଫୁଲ ହେଇଯିବ 24, 25, 26, 50 ଗଣିଥିଲୁ 37, 34, 35, 36, 37, 40, 50 ନିହାତି ହେଇଯିବ ଗୋଟେ ଗଛ 45, 46, 47, 48, 49, 50 ଫ୍ରେଣ୍ଡସ୍ ଘରୁ ଆମେ ପଳେଇ ଆସିଲୁ ମୁଁ ଖାଇଲି ଯେମିତି ପଳେଇ ଆସିଲି ସେ ଟୋଟାଲ ପଖାଳ ବେଲାଟା ମୁଁ ହିଁ ଖାଇଲି ଭାବିଥିଲି ଖାଇପାରିବିନି ଖାଇଦେଇ ପଳେଇ ଆସିଲି ତାପରେ ପୁଅ ଆଜି ଶନିବାର ନା ପୁଅ ସ୍କୁଲରୁ ଆସିବା ଟାଇମ୍ ହେଇଯାଇଥିଲା ତ ସେଇଥିପାଇଁ ଜଲ୍ଦି ଜଲ୍ଦି ପଳେଇ ଆସିଲୁ ଆସିକି ସାଙ୍ଗେ ଟିକେ ଫ୍ରେଶ୍ ହେଇକି ସାଙ୍ଗେ ସାଙ୍ଗେ ହାତ ବସିଯାଇଛି ଆଉ ହଜବେଣ୍ଡ ରୋଷେଇ ହେଇଯାଇଥିଲା ସେଠି ଭଉଣୀ ରୋଷେଇ କରିଦେଇଥିଲା କି ଖାଇକି ଯାଅ ବୋଲି ମୁଁ ତ ପଖାଳ ଖାଇଦେଲି ସିଏ ତ ଗରମ ଖାଇବେ ସେ ପଖାଳ ଖାଆନ୍ତିନି ତାପରେ କହିଲେ ନା ମୁଁ ଗାଧେଇନି ଆଉ ଘରକୁ ଯିବି ତ ଜଲ୍ଦି ଜଲ୍ଦି ପଳେଇ ଆସିଲୁ ଆସିକି ପୁଣି ଭାତ ରୋଷେଇ କରିଛି ଭଉଣୀ ଡାଲି ଆଉ ଟମାଟୋ ଚଟଣି ଆଉ ବଡ଼ ମାଆର କ'ଣ ତରକାରୀ କରିଥିଲେ କ'ଣ ଲାଗି ଥାଉ କୋବି ଆଳୁ ଝୋଳ କରିଥିଲେ ଆଉ କ'ଣ ଭଜା କରିଥିଲେ କ'ଣ ଲାଗି ଥାଉ ତ ମାମା ବଡ଼ ମାଆ ଦେଇଛନ୍ତି ବାସୁମତୀ ରାଇସ୍ କହିଲେ କ'ଣ କରିକି ଖେଚୁଡ଼ି ଫେଚୁଡ଼ି କାନିକା ଫାନିକା କ'ଣ କରିବୁ ତ ଏମିତି ବିଲି ବିଲି ଏମିତି କାମ ଚାଲିଛି ପୁଅ ଆସିକି ଜଷ୍ଟ ଆମେ ଆସିଛୁ ଜଷ୍ଟ ସିଏ ତଳ ଘର ମୋ ଫ୍ରେଣ୍ଡ ସେଇଠି ଚାବି ଦେଇକି ଯାଇଥିଲି ଆମେ ବି ଆସିଛୁ ସିଏ ବି ଆସିଛି ସେମ୍ ଟାଇମ୍ ତ ମୁଁ ଯେଉଁ ରୁଟି ହଜବେଣ୍ଡ ପାଇଁ ରୁଟି କରିଥିଲି ସେ ରୁଟି ଭଜା ଖାଇଦେଇଛି କହିଲି ପୁଅ ଖାଇଦେ ଭାତ ବସିଦେଇଛି ଭାତ କେତେବେଳେ ହେବ ସେ ଖାଇ ଯାଅ ଗାଧେଇବ ତମେ ଯାଅ ଭାତ ହେଇଯିବ ଆଉ ଟିକେ ଉପରେ ପୁଅ ତୁ ବି ଯା ଗାଧେଇବୁ ସିଏ କହୁଛୁ ନା ମୁଁ ଏବେ ଖାଇଦେଲି ମୁଁ ଶୋଇବି ତାପରେ ଉଠିଲେ ଗାଧେଇବି ମୁଁ ତ ପଖାଳ ଖାଇଦେଇଛି ମୋତେ ଭାରି ଅଳସ ଲାଗୁଛି ଟମାଟୋ ଚଟଣୀ ହଁ ଡାଲି କ'ଣ କରିବି ଟିକେ ଭଜା ଅଛ ମଜା ଆଉ ଚଲେଇଦେବି ସନ୍ଧ୍ୟା ନହୁଣୁ ଚା କର ଚା କର ଚା କୋଉଠେ ବେଳ ବୁଡ଼ିନି କିଛି ନି ତ ମୋ ପାଇଁ ଦୁଇ ଟାଇମ୍ ଅଭ୍ୟାସ ମୋର ହେଇଗଲାଣି ଚା ପିଇବା ତ ଘରକୁ ଯାଇଥିଲି କ'ଣ ପାଇଁ ସେଟା ହଁ ପଳେଇ ଆସିଲି ଝିଅର ଆକାଉଣ୍ଟ ଖୋଲିବାର ଥିଲା ତ ମୁଁ କହିଲା ମାଆର ନୋମିନୀ ଯିଏ ରହିବ ମାଆର ବି ସେଇ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଥିବା ଦରକାର ତ ମୋର ଅଛି ଷ୍ଟେଟ୍ ବ୍ୟାଙ୍କ ମୁଁ କହିଲି ନା ହେଠି ଖୋଲିବି ନା ଏଇଠି ଖୋଲିବି ତ ସୋମବାର ଦିନ ଯାଇକି ହଜବେଣ୍ଡ ସେଇଠି ଖୋଲିଦେବେ ସେଇଥିପାଇଁ ପଳେଇ ଆସିଲୁ ଖାଇ ପିଇ ଦେଇକି ଦୁଇଟା ମୋର ଯିବାର ନଥିଲା ମୋର ପ୍ଲାନିଂ ହିଁ ନଥିଲା ଏମିତି କହିଲି ତମେ ଯାଉଛ ମୁଁ ଝିଅର ଆଧାର କାର୍ଡ଼ ଦରକାର ହେଲା ନା ମୁଁ କହିଲି ତମେ ଯାଉଛ ମୁଁ କାହିଁ ଘରେ ଏକଚୁଆ ରହିବି ପୁଅ ବି ତ ସ୍କୁଲ ହେଇକି ସେଇ ଖୁସିରେ ମୁଁ ବି କିଛି ଖାଇନଥିଲି କହିଲି ଘରୁ ଟିକେ ଖାଇ ପିଇକି ଆସିବି ଆଉ ତ ଫାଇନାଲି ମୁଁ ଖାଇଲି ସେମାନେ ଆଉ ଖାଇପାରିଲେନି ତ ଚା ବସେଇ ଦେଇଛି ହଜବେଣ୍ଡଙ୍କ ପାଇଁ ଖାଲି ଭାତ ହିଁ ରାନ୍ଧିଛି ସେ ଡାଲି ଆଉ ଟମାଟୋ ଗରମ କରିକି ଦେଇଦେଲି ବାପ ପୁଅ ଦୁଇଟା ଚଳେଇ ଦେ ହେଲେ ତ ଏବେ ଯାଉଛି ଟିକେ ରେଡ଼ି ହେଇକି ମାର୍କେଟ ଯିବାର ଅଛି ଆ